ପାଇଁ ଦେହ ବିକୁଥିବା ମଣିଷ ଟଙ୍କା ଦଉଛି ତମେ ସେଇ କୁହ ଯଦି କୁହ କେତେ ଟଙ୍କା ଦେଲେ ତମ ସେ ସୁନ୍ଦର ଦେହଟାକୁ ତମେ ଆକାଶକୁ ସମୟ ଦବ କୁହ ଯଦି କୁହ କେତେ ଟଙ୍କା ବିନିମୟରେ ତମ ସେ ସୁନ୍ଦର ଦେହଟାକୁ ତମେ ଆକାଶକୁ ଉପହାର ଦବ ଆରେ କୁହ ଯଦି କୁହ তুমি শুনিছ সেদিন জଳଧରକୁ ହରେଇବା ପାଇଁ ଦେବସଭାରେ ହରିଣୀ ପଡ଼ିଲା ଦେବର୍ଷି କହିଲେ ସତୀ ତୁଳସୀର ସତୀତ୍ୱ ପାଇଁ ଜଳଧର ମୃତ୍ୟୁ ହେଉନାହିଁ ସେଇଥିପାଇଁ ବିଜୟ ଭଗବାନ ସତୀ ତୁଳସୀ ପାଖରେ ପହଞ୍ଚିଥିଲେ ଆଜି ଠିକ ସେମିତି ମଶୁରୀକୁ ମରିବାକୁ ଦେବିନି ମୁଁ ମରିବାକୁ କାହିଁକି ନା ମୁଁ ଏବେ ତାଙ୍କ ସ୍ତ୍ରୀ ନୁହଁ ମୁଁ ତାଙ୍କ ମା ଆଉ ମାଏ କେମିତି କହିବି ମୋ ପୁଅ ମରିଯାଉ ମୋ ପୁଅ ନାଇଁ ମୋ ପୁଅକୁ ବଞ୍ଚିବା ପାଇଁ ଦୁନିଆର ଶେଷ ସୀମାକୁ ମୁଁ ନେଇଯିବି ମୋ ପୁଅକୁ ବଞ୍ଚିବା ପାଇଁ ତମର ଯଦି ଏଇଟା ଶେଷ ଇଚ୍ଛା ତାହେଲେ ମୁଁ ଦେହଦାନ କରିବାକୁ ରାଜି Yeah.